ମୁଁ ବର୍ଷା ବେହେରା କନବାର ଶ୍ରୀ ଚୈତନ୍ୟ କୀର୍ତ୍ତନ୍ୟ ମଣ୍ଡଳୀର ଗାୟିକା ଆମେ ଆସୁଛୁ ମାର୍ଚ୍ଚ ବାଇଶ ବାଗଡ଼ିହି ମଲଟି ଗାଁକେ ସିଲଭର ଜୁବଲି ଉପଲକ୍ଷେ ନାମ ଯଜ୍ଞ ନାମ ବି ଧର୍ମା ବୈଠକି ବି କର୍ମା ସମସ୍ତ ଭକ୍ତବୃନ୍ଦମାନଙ୍କୁ ଅନୁରୋଧ ଦେଖି ଆସୁନ୍ ଆଉ ଆମକୁ ଆଶୀର୍ବାଦ ବି କରୁ ରହିଲି ଦାଦା ହ୍ୟାଲୋ ନମସ୍କାର ଜୟ ଶ୍ରୀକୃଷ୍ଣ ମୟୁ ବର୍ମାର ମହିଳା ସଂକୀର୍ତ୍ତନୀୟ ମଣ୍ଡଳୀର ଛୋଟ ଗାୟିକା ମିଲିସା ଆମେ ଆସୁଛୁ ବାଇଶ ମାର୍ଚ୍ଚକେ ବାଗଡ଼ିହି ମଲଟିନିକେ ସିଲଭର ଜୁବଲି ଉପଲକ୍ଷେ ନାମ ଯଜ୍ଞରେ ନାମ ବି ଧର୍ମା ବୈଠକି ପ୍ରୋଗ୍ରାମ ବି କର୍ମା ଆସୁନ୍ ଆମକୁ ଆଶୀର୍ବାଦ କରିବେ ଭଗବାନଙ୍କୁ ଆଶୀର୍ବାଦ ନମା ରହିଲି ରାଧେ ରାଧେ।